ଆପଣ ମାନେ କେତେ ବର୍ଷ ହେଲାଣି ଏଠି ଏଇ ଯୋଉ ଘଣା ତେଲ ବାହାର କରୁଛନ୍ତି? ଦୁଇ ବର୍ଷ ହେଇଯିବ ଆଜ୍ଞା। ଏଇ ତେଲ କ'ଣ କ'ଣ ଏଠି ତେଲ ସବୁ ଆପଣଙ୍କର ପେଶା ଥିଲେ? ଏଥିରେ ଆମର ସୋରିଷ, ବାଦାମ, ରାଶି, ପେଶି, ନଡ଼ିଆ ପାଞ୍ଚଟା ତେଲ ପେଶା ହେଉଛି। ସୋରିଷ ଆପଣ ଯୋଉ ପେଶାନ୍ତି, କେତେ କିଲୋ ସୋରିଷରେ କେତେ ଲିଟର ତେଲ ବାହାରିବ? ଏ ଥରକେ ଆଜ୍ଞା 10-12 କିଲୋ ସୋରିଷ ପଡ଼ୁଛି। ବର୍ତ୍ତମାନ 12 କିଲୋ ସୋରିଷରେ 3 ଲିଟର ତେଲ ବାହାରୁଛି, 300 ଟଙ୍କା ରେଟ୍ ରଖିଛି। ବାଦାମଟା ଏମିତି ପଡ଼ିଲେ, ବାଦାମଟା 10 କିଲୋ ପଡ଼ୁଛି, 10 କିଲୋରେ 4 ଲିଟର 4.5 ଲିଟର ରହୁଛି। ଏମିତି ନଡ଼ିଆ, ନଡ଼ିଆଟା ବି ଏମିତି 10 କିଲୋ ପଡ଼ିଲେ 5 ଲିଟର 5.5 ଲିଟର 6 ଲିଟର ପର୍ଯ୍ୟନ୍ତ ଅଛି ନଡ଼ିଆ ନେଇକି ତେଲ ବାହାରେ। ଆପଣମାନେ ଏଇଠି ତେଲ ବାହାର କରୁଛନ୍ତି, ଆପଣଙ୍କର କେତେ ପ୍ରକାର ଘଣା ତେଲ ଅଛି? କେତେ ପ୍ରକାର ଘଣା? ଆମର କାଠ ଘଣାଟା ଆଜ୍ଞା, କାଠ ଘଣାରେ ଆମର ରେଟ୍ ଏମିତି ରଖାଯାଇଛି। ସୋରିଷ ତେଲ 300 ଟଙ୍କା ରେଟ୍ ରଖିଛୁ, ବାଦାମ ତେଲ ଲିଟର 300 ରଖିଛୁ, ନଡ଼ିଆ 500, ପେଶୁ 500, ରାଶି 500। ଆପଣ ଜାଣିଛନ୍ତି ମାର୍କେଟରେ, ଆପଣ ତ ଆଗରୁ ଏବେ ତ 2 ବର୍ଷ ହେଲା ପକାଇଛନ୍ତି ମାର୍କେଟରେ, ସୋରିଷ ତେଲ ଏବେ ରେଟ୍ ବହୁତ କମ୍ ଅଛି, 200 ଟଙ୍କା ଅଛି, ଆପଣ 300 ଟଙ୍କା ନେଉଛନ୍ତି, କ'ଣ ପାଇଁ? ଏବେ ସାର୍ ଆମେ କିଣୁଛୁ ସୋରିଷ ରେଟ୍ କିଣୁଛୁ ଆମେ 80 ଟଙ୍କା, 80 ଟଙ୍କା ସୋରିଷ ମାନେ 12 କିଲୋ ପଡ଼ୁଛି, 12 କିଲୋରେ ଆମର 1060 ଟଙ୍କାରେ ସୋରିଷ ପଡ଼ୁଛି। 1060 ସୋରିଷ ପଡ଼ିଲେ ଆମର ତେଲ 3 ଲିଟର ବାହାରି, 3 ଲିଟର ଆମେ ବିକୁଛୁ 900 ଟଙ୍କାରେ। ଦୋକାନରେ ତେଲ ଯେଉଁ ମିଳୁଛି ଠିକ୍ ତାହେଲେ କେଉଁ ହିସାବରେ ତାଙ୍କେ କମ୍ ରେଟ୍ରେ ଦେଉଛନ୍ତି ଆପଣ ଏଇଟା ଦେଖନ୍ତୁ। ସିଏ ଆପଣଙ୍କର 200 ଟଙ୍କାରେ ଦେଉଛନ୍ତି, ତ କ'ଣ ପାଇଁ କେମିତି କ'ଣ ଦେଇପାରୁଛନ୍ତି? ଆପଣ 300ରେ ଦେଉଛନ୍ତି, ସେ 200ରେ ଦେଉଛନ୍ତି, କେମିତି କ'ଣ ଦେଇପାରୁଛନ୍ତି ସେ? ସେଟା ଏଇଟା ହେଉଛି କାଠ ଗଣା, ଲୁହା ଗଣାରେ ଯେଉଁ ତେଲଟା ବାହାରୁଛି ସେ ପରସେଣ୍ଟେଜ୍ ରହୁଛି, ସେ ତେଲ ମିକ୍ସ ରହୁଥିବ ମାର୍କେଟ୍ ଯେଉଁଟା ବିକ୍ରି ହୁଏ ମିକ୍ସ ରହିବ ଆଜ୍ଞା। କେମିତି କ'ଣ ଆପଣ ନିଜ ସାମ୍ନାରେ ଏଇଟା ଦେଖିକି ନିଜେ ଆଖି ନିଜ ଆଖି ସାମ୍ନାରେ ପେଢ଼ା ହେବ, ନିଜେ ଆଖି ନିଜେ ଦେଖିକି ତେଲ ନେବେ। ମାନେ 10-12 କିଲୋ ସୋରିଷର ଦାମ୍ ହେଉଛି 1060 ଟଙ୍କା, ତାଙ୍କେ କମ୍ ରେଟ୍ ଦେଉଛନ୍ତି, କମ୍ ରେଟ୍ ଦେବେ କେମିତି? ସେଠି କିଛି ମିକ୍ସ ରହିଲେ ହିଁ କମ୍ ରେଟ୍ରେ ଦେଇହେବ। ଏଠି ଆପଣ ଯଦି ଦେଖିଲେ କି କ'ଣ ମିଶିଲେ ନ ମିଶିଲେ, ଏଇଟା ଆପଣ ସାମ୍ନାରେ ହେଲେ ଆପଣ ସାମ୍ନାରେ 10-12 କିଲୋ ସୋରିଷ ପଡ଼ିଲା, ସାମ୍ନାରେ ପେଡ଼ିନେ 10-12 କିଲୋ ସୋରିଷର ଦାମ 12 କିଲୋ 1060 ଟଙ୍କା, ତାଙ୍କ କହିସାରେ ତାହେଲେ କମ୍ ରେ କିଛି ମିକ୍ସ ରହୁଥିବ, ମିକ୍ସ ରହିଲେ ତାଙ୍କ କମ୍ ରେଟ୍ରେ ବି ଦେବେ। ଆପଣଙ୍କର ଏଇଠି ଏଇ ତେଲଟା ଡାଇରେକ୍ଟ ଖାଇ ହେବ, ଦେହ ପାଇଁ ଉପକାର? ଏଇଟା ଦେହ ପାଇଁ ବହୁତ ଉପକାର। ଆଗକାଳେ ଯେଉଁ ଘଣା କାଠ ଘଣା ଯେଉଁ ପେଡ଼ା ହେଉଥିଲା, ଆଗକାଳ ଲୋକ କେତେ ସୁସ୍ଥ ରହିଯାଉଥିଲେ, ଏବେ କ'ଣ ଦୋକାନ ତେଲ ଖାଉଛନ୍ତି, ଦୋକାନ ଖାଲି କେତେ 50-60 ବର୍ଷ ଇଏ କେତେ ନାନା ପ୍ରକାର ରୋଗ ହେଉଛି, ଆଗକାଳ ରୋଗ 80-90% 100% ବଞ୍ଚୁଛି। ସେଇ ନେଚୁରାଲ ଜିନିଷ, ନେଚୁରାଲ ତେଲ, ଘଣା ତେଲ, କାଠ ଘଣା ତେଲ ଖାଇକି ଲୋକ ବଞ୍ଚୁଛନ୍ତି। ଏବେ କ'ଣ ଏବେ ସବୁ ମିକ୍ସ ମାସ ହେଉଛି। ଆପଣ ଏବେ କ'ଣ କହିବେ, ଏଇ ଯେଉଁ ତେଲ ସବୁ ଆପଣ ବାହାର କରନ୍ତି, 10 କିଲୋ ପେଡ଼େଇବା ପାଇଁ କେତେ ସମୟ ଲାଗେ ଆପଣଙ୍କର? ଆମର ସେ 10-12 କିଲୋ ଗୋଟେ ଘଣ୍ଟା ଟାଇମ୍ ଲାଗୁଛି, ଯେଉଁଟା ପେଡ଼ିଲେ ରାଶି ପେଡ଼ିଲେ ବି ଗୋଟେ ଘଣ୍ଟା, ବାଦାମ ଲାଗୁଛି ଗୋଟେ ଘଣ୍ଟା, ସୋରିଷ ବି ଗୋଟେ ଘଣ୍ଟା ପଡ଼ୁଛି, ଗୋଟେ ଘଣ୍ଟାରେ 3 ଲିଟର ତେଲ ବାହାରୁଛି। ଆପଣଙ୍କର ତ ଲସ୍ ହେଉଥିବ, ତାହେଲେ କେମିତି କ'ଣ ଆପଣ ପୁଣି ବିଜନେସ୍ କରୁଛନ୍ତି? ଆମର 12 କିଲୋ ଯେଉଁ ସୋରିଷ ପଡ଼ୁଛି, 12 କିଲୋ ସୋରିଷ ପଡ଼ିଲେ ଆମକୁ 3 ଲିଟର ତେଲ ବାହାରୁଛି, 3 ଲିଟର ତେଲ ଦାମ 900 ଟଙ୍କା, ସୋରିଷ ଦାମ ହେଉଛି 1060 ଟଙ୍କା। ଆମର ଯେଉଁ ପିଡ଼ିଆଟା ବାହାରୁଛି 12 କିଲୋରେ 9 କିଲୋ ପିଡ଼ିଆ ବାହାରିବ, ପିଡ଼ିଆ ଯେଉଁ ବାହାରୁଛି ପିଡ଼ିଆରେ ବିକିଲେ ସେଥିରେ ସବୁ ମ୍ୟାନେଜ୍ ହେଉଛି। ଏ ତେଲ ଖାଇଲେ କ'ଣ ଉପକାର ମିଳିବ? ଡାଇରେକ୍ଟ ଜଣେ ତେଲ ଖାଇପାରିବ କ'ଣ, କେମିତି କ'ଣ ଲଗାଇ ପାରିବ? ସୋରିଷ ତେଲ, ଅଲିଭ ତେଲ ଲଗେଇ, ଏଇଟା ଆପଣ ଯଦି ଗୋଡ଼ ହାତ ମାଲିସ ଫାଲିସ ପାଇଁ ବି ୟୁଜ୍ କରିବେ, ମାଲିସ ୟୁଜ୍ କରିବା ହେଲେ ଟିକେ ଉଷୁମ କରିକି ୟୁଜ୍ କରିବେ ମାଲିସ ଫାଲିସ ପାଇଁ। ସୋରିଷ ସବୁ ଯେଉଁ ଆଣୁଛନ୍ତି ଆପଣ ଧୋଇକି ମାନେ ଆମେ ଯେଉଁ ମାର୍କେଟ ଆଣୁଛୁ ଡାଇରେକ୍ଟ ଆଣିପାରୁଛୁ, ଯଦି କଷ୍ଟମର ଚାହିଁବ ନିଜେ ସୋରିଷ ଆଣିବ ଧୋଇକି ଆଣି ଦେଲେ ସବୁ ଆମେ ପେଡ଼ିଦେବୁ। ଆମେ ପେଡ଼ା ମଜୁରୀ କିଲୋ ପିଛା 30 ଟଙ୍କା ନେଉଛୁ ପେଡ଼ିବା ପାଇଁ, ଗୋଟେ ଘଣ୍ଟା ଟାଇମ୍ ଦେବେ ପେଡ଼ିକି ତାଙ୍କ ସହିତ ତାଙ୍କେ ପେଡ଼ିକି ନେବେ। ଯଦି ପିଡ଼ିଆଟା ଆମେ ରଖିବୁ କିଲୋ ପିଛା 20 ଟଙ୍କା ରଖୁ, ଯଦି ପିଡ଼ିଆଟା ତାଙ୍କେ ନେଇଯିବେ କିଲୋ ପିଛା ଆମେ 30 ଟଙ୍କା ରଖୁଛୁ। ଆପଣ କେତେ ଟଙ୍କାରେ ଦେଉଛନ୍ତି ସେମାନେ ଡାଇରେକ୍ଟ? ତ ଆପଣ ନେଉଛନ୍ତି, ଆମେ ରେଜା ଯଦି ପିଡ଼ିଆ ବିକିବୁ, ରେଜା ବିକିଲେ ଆମେ 40 ଟଙ୍କା କିଲୋ ବିକୁଛୁ। ନାଇଁ ଆପଣ ତ ପଇସା ନେଉନାହାନ୍ତି, କିଲୋ 300 ଟଙ୍କା ଦେଉଛନ୍ତି ଡାଇରେକ୍ଟ ଲିଟର, ତାହେଲେ ତ ପେଡ଼େଇବା ପଇସା ତ ଆପଣ ବି ନେଉନାହାନ୍ତି। ସୋରିଷ ଆମର, ସୋରିଷ ଆମର ଆମେ କିଣି ଆଣୁ, ପିଡ଼ିଆରେ ମିଳୁଛି ନା, ପିଡ଼ିଆ ନ କିଲୋରେ ପିଡ଼ିଆ ଯାହେଲେ 360 ଟଙ୍କା ପିଡ଼ିଆ ମିଳୁଛି, 360 ଟଙ୍କା ଯଦି କଷ୍ଟମର କିଏ ଆଣିଲେ ତାଙ୍କ ପିଡ଼ିଆ ତାଙ୍କୁ ଫେରେଇ ଦେଉଛୁ, ତାହେଲେ ଆମେ 300 ଟଙ୍କା ହିଁ ପଡ଼ୁଛି, 360 ଟଙ୍କା ହିଁ ପଡ଼ୁଛି।